ପର ନିର୍ବାଚନର ତାରିଖ ଘୋଷଣା ହେଲା ପରେ ଏବେ ବାଙ୍କି ଅଞ୍ଚଳ ଯୋଉ ଏଲ୍ଏସି ଅଞ୍ଚଳ ଅଛି ତ ଗୋଟେ ପ୍ରକାର ଚଳଚଞ୍ଚଳ ହେଇଛି। ପ୍ରତ୍ୟେକ ରାଜନୈତିକ ଦଳ ଏବେ ଅଣ୍ଟା ଭିଡ଼ିଛନ୍ତି ତାଙ୍କ ପ୍ରାର୍ଥୀକି ଜୟଯୁକ୍ତ କରିବା ପାଇଁ। ତେବେ ଯଦି ଅନ୍ୟପଟେ ଦେଖିବା 2013 ଠାରୁ ଏଠାରେ ନିର୍ବାଚନ ଗୋଟେ ପ୍ରକାର ବନ୍ଦ ରହିଥିଲା। ପ୍ରଶାସନ ହାତରେ ବାଙ୍କି ନିର୍ବାଚନ ବାଙ୍କି ଏନ୍ଏସି ଅଞ୍ଚଳର 17 ୱାର୍ଡ ଏବଂ 14,075 ଲୋକଙ୍କର ଯୋଉ ସୁବିଧା ସୁଯୋଗ ଯୋଉ ସମସ୍ୟା ଯୁଜୁଥିଲେ ସେ ଲୋକମାନେ ଅନେକ ୱାର୍ଡର ଯଦି ସମସ୍ୟା କଥା କହିବେ ତେବେ ନିଶ୍ଚିନ୍ତ ଭାବରେ କେଉଁଠି ନା କେଉଁଠି ଲୋକମାନଙ୍କରେ ଗୋଟେ ପ୍ରକାର ଅସନ୍ତୋଷ ଦେଖାଦେଇଛି। ଅନେକ ୱାର୍ଡରେ ଏବେ ବି ଡ୍ରେନେଜ୍ର ସମସ୍ୟା ରହିଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସମସ୍ୟା ରହିଛି। ତେବେ ୟାରି ଭିତରେ ଏବେ ନିର୍ବାଚନ ଆସି ପହଞ୍ଚିଛି। ତେବେ ପ୍ରାର୍ଥୀ ମଧ୍ୟ ଲୋକଙ୍କ ପାଖକୁ ଯାଉଛନ୍ତି ବିଭିନ୍ନ ସମସ୍ୟା କଥା କହି। ତେବେ ଗୋଟେ ପଟେ ବିରୋଧୀ ବିଭିନ୍ନ ସରକାରୀ ଯୋଜନାକୁ ଯେଉଁଭଳି ଭାବରେ ହଡପ କରିଛନ୍ତି ଶାସକ ଦଳ ତାହାକୁ ମୁଦା କରିଥିବା ବେଳେ ଏବେ ଶାସକ ଦଳ ବିଭିନ୍ନ କେନ୍ଦ୍ରୀୟ ଯୋଜନାକୁ ନିଜ ନାଁରେ କହି ଲୋକଙ୍କ ପାଖରେ ପହଞ୍ଚି ଭୋଟ ହାତିଆରେ ବ୍ୟସ୍ତ। ତେବେ ଆମେ ବର୍ତ୍ତମାନ ପହଞ୍ଚିଛୁ କଟକ ଜିଲ୍ଲା ବାଙ୍କି ଏନ୍ଏସି ଅଞ୍ଚଳର ଯୋଉ 1 ୱାର୍ଡ ଅଛି ସେ 1 ୱାର୍ଡରେ ଅଛୁ। ବିଗତ ଦିନରେ 1 ୱାର୍ଡରୁ ଏଠି ଚେୟାରମ୍ୟାନ୍ ମଧ୍ୟ ବା ଅଧ୍ୟକ୍ଷ ପଦ ହାସଲ କରିଥିଲେ। ତେବେ ସେଇ ୱାର୍ଡରେ ଅଛୁ ଦୀର୍ଘ ଦିନ ବ୍ୟବଧାନ ପରେ ପୁଣି ନିର୍ବାଚନ ଆସି କିଛି ମା ମାନେ ବର୍ତ୍ତମାନ ଦେଖୁଥିବେ ଏଠି ଠିଆ ହେଇଛନ୍ତି। କ'ଣ ରହିଛି ତାଙ୍କ ଗାଁର ସମସ୍ୟା ଏବଂ ଭୋଟରଙ୍କ ମୁଡ଼ କ'ଣ ରହିଛି ଆଲୋଚନା କରିବା। ତା ପୂର୍ବରୁ ଏଠି ଯିଏ ପ୍ରାର୍ଥୀ ହୋଇଛନ୍ତି ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ନୂଆକରି ଏଥରକ ସେମାନେ ତାଙ୍କ ଗାଁରୁ ପ୍ରାର୍ଥୀ କରିଛନ୍ତି, ଆଲୋଚନା କରିବା। ଆଜ୍ଞା, କେମିତି ଦେଖୁଛନ୍ତି ଦୀର୍ଘ ଦିନ ପରେ ପୁଣି ବାଙ୍କି ଏନ୍ଏସ୍ରେ ଆପଣଙ୍କ ନିର୍ବାଚନ ଆସିଛି? 7 କି 9 ପାଖାପାଖି ହବ ଏଠି ତ ଭୋଟ ହେଇନି। ବହୁତ ପ୍ରକାର ସମସ୍ୟା ଦେଖାଯାଇଛି ଗାଁରେ, ଡ୍ରେନ୍ ନାହିଁ କି ଯୋଉ ଆବାସ କଥା ଆପଣ ଟିକେ ପୂର୍ବରୁ କହୁଥିଲେ ସେଇ ତାର ବି କିଛି ଇଏ ନାହିଁ। ତାପରେ ମୁଁ ରାଜନୀତିକୁ ଆସିଛି ଅନୀତି ଆଉ ଦୁର୍ନୀତି ବିରୁଦ୍ଧରେ ଲଢିବା ପାଇଁ। ମୋ ନିଜ ଜୀବନକୁ ବାଜି ଲଗେଇ ମୁଁ ଲଢିବି, ଆଉ ଯେକୌଣସି ମୋ ଗ୍ରାମବାସୀଙ୍କର ଯାହା ବି ଅସୁବିଧା ହେଇଛି ମୁଁ ତାକୁ ପୂରଣ କରିବି। ତ ଭାବୁଛନ୍ତି କ'ଣ ସମସ୍ୟା ଅଛି, ଯେହେତୁ ଦୀର୍ଘ ଦିନ ଧରି ବର୍ତ୍ତମାନ ଆପଣ ନିର୍ବାଚନରେ ମଇଦାନକୁ କୌଣସି ପ୍ରାର୍ଥୀ ଆପଣ ଦେଖୁନଥିଲେ, ଆପଣଙ୍କର ଯିଏ ଦୁଃଖ ସୁଖରେ ଭାଗି ହବ ଆପଣଙ୍କ ଗାଁର ସମସ୍ୟା ନେଇ ମାନେ ଲୋକ ସରକାରଙ୍କ ପାଖରେ ପହଞ୍ଚେଇବ ବାଙ୍କି ଏନ୍ଏସ୍ରେ ଉପସ୍ଥାପନ କରିବ ସେ ଲୋକ ତ ନଥିଲେ, ଏବେ ଦିନ ପରେ ଭିତରେ ଆପଣ କ'ଣ ସମସ୍ୟା ବର୍ତ୍ତମାନ ଦେଖୁଛନ୍ତି ଆଉ କ'ଣ ଆପଣ ପୂରଣ କରିବେ? ବହୁତ ପ୍ରକାର ସମସ୍ୟା ତ ମୁଁ ଦେଖୁଛି, ଯେମିତିକି ଗାଁରେ ଡ୍ରେନ୍ ନାହିଁ, ଆମର ଗାଁରେ ଯେମିତି ଘରର ସବୁ ପ୍ରକାର ଅସୁବିଧା ଅଛି, ସେମିତି ଯେମିତି ସେପଟେ ଆମର ଅଛି ଗୋଟେ ମନ୍ଦିର ସେଠି ପାଣି ଜମୁଛି, ଗାଁରେ ଆଜି ପର୍ଯ୍ୟନ୍ତ ମାନେ ମାଟି ଗାଣ୍ଡୁଆଟେ ବି ପଡିପାରିଲାନି। 7 ଭିତରେ ବିଜେଡି କରୁଥିଲା କ'ଣ? ତେଣୁ ମୁଁ ବିଜେଡିର ଦୁର୍ନୀତି ବିଷୟ ବିରୁଦ୍ଧରେ ଲଢିବା ପାଇଁ ଆସିଛି। ତ ସେପଟେ ତ ସରକାର କହୁଛନ୍ତି ଯେ ଆମେ ଘରେ ଘରେ ପାଣି ଦଉଛୁ, ବସୁଧା ଯୋଜନାରେ ପାଣି ଯୋଗାଇ ଦେଇଛୁ ଲୋକଙ୍କୁ ଏନ୍ଏସି ଅଞ୍ଚଳରେ। ଏଠି ଆପଣ ଆଉ 1 କିଲୋମିଟର ଆଗକୁ ଗଲେ ସେଠି 8 ବିଶିଷ୍ଟ ସେଠି ପାଣି ଟାଙ୍କି ହେଇଥାଇପାରେ, କିନ୍ତୁ ତାର ସବୁ ଲୋକ ବି ତାର ମାନେ ଇଏଟା ପାଇପାରୁନାହାନ୍ତି। ଆଜ୍ଞା, ହେଲା, ସବୁ ଏବେ ପ୍ରାୟ ଘରକୁ ଭଲସେ ପାଣି ବି ଯାଉନି। ଆଜ୍ଞା, ଆବାସ ଯୋଜନା ଏଠି ତ ଏନ୍ଏସିରେ ପ୍ରାୟ ସମସ୍ତଙ୍କୁ ବର୍ତ୍ତମାନ ଦିଆଯାଇଛି ବୋଲି ସବୁ ଡିମ୍ ପେଟୁଛନ୍ତି, କିନ୍ତୁ ବହୁତ ଲୋକ ବି ବଞ୍ଚିତ ଅଛନ୍ତି ଯୋଉଟାକି ମୁଁ ପୂରଣ କରିବା ପାଇଁ ଶପଥ ନେଇଛି। ଆଜ୍ଞା, କେମିତି ଦେଖୁଛନ୍ତି ଯାହା ଆମେ ଆଲୋଚନା କରୁଥିଲୁ ଯେ ଆପଣ ଗାଁରେ ଏପର୍ଯ୍ୟନ୍ତ ସମସ୍ୟାରେ ଭରି ରହିଛି? ଆମେ 3 ଘର ପାଇଁ କାଗଜ ପକେଇଲୁଣି, କିନ୍ତୁ ଘର ଆସୁଛି ଆମକୁ ଦଉନାହାନ୍ତି, ଘର ଯାଉଛି କୁଆଡେ, ସେ ତ ଉପରୁ ଦଉଛି ଘର, ଏମାନେ ଦଉନାହାନ୍ତି। ଆମର ଏଠି ଗୋଟେ ତ୍ରିନାଥ ମନ୍ଦିର ଅଛି, ସେଠି ଚତୁର୍ମାସିଆ ହେଲେ ଆମେ ଆଣ୍ଠିଏ ଆଣ୍ଠିଏ ପାଣି କାଦୁଅରେ ଚାଲୁଛୁ, ସେମାନେ କରୁଛନ୍ତି କଣ? ବିଗତ ଦିନରେ ଆପଣଙ୍କ ଅଞ୍ଚଳରୁ ଚେୟାରମ୍ୟାନ୍ ହେଇଥିଲେ, ଯାହା ଆମେ ଜାଣିଛୁ ଅଧ୍ୟକ୍ଷ ହେଇଥିଲେ ଆପଣଙ୍କ ୱାର୍ଡର, ସେ ଯିଏ କାଉନସିଲର ବା ୱାର୍ଡ ମେମ୍ବର, ସିଏ ଆମ ପାଇଁ କିଛି କରିନାହାନ୍ତି, ଆମ ପାଇଁ କିଛି କରିନାହାନ୍ତି। ଆମ ପାଇଁ ବି ଆମର ପୁଅ ପାତିନା ଆମ ପାଇଁ ବି ଗୋଟେ ଚାଉଳ କାର୍ଡ ବି କରିନାହାନ୍ତି, 35 ଚାଉଳ କାର୍ଡ କରିନାହାନ୍ତି, ମୋର ବି କେହି ନାହାନ୍ତି, ସେମାନେ ବି ଚାଉଳ କାର୍ଡଟି ମୋର କରିନାହାନ୍ତି। ମୁଁ ବହୁତ ଥର ଯାଇଛି, ମୋ ସ୍ୱାମୀଙ୍କ ଦେହ ଖରାପ ହେଲା ମୁଁ ବହୁତ ଥର ଯାଇଛି, ବି ଶୁଣିନାହାନ୍ତି ସେମାନେ। ଏବେ ନିର୍ବାଚନ ଆସିଛି ବହୁତ ଦିନ ପରେ, ଦୀର୍ଘ ଦିନ ପରେ ବର୍ତ୍ତମାନ ନିର୍ବାଚନ ଆସିଛି, ଆପଣ ଗାଁକୁ ବର୍ତ୍ତମାନ ପ୍ରାର୍ଥୀ, ଆଜ୍ଞା, ପ୍ରାର୍ଥୀ ଆସିବେ ଆପଣଙ୍କୁ କହିବେ, ଆପଣ କଣ ତାଙ୍କ କଥା ରଖିବେ? ଆମେ ଠିକ ଯେ ସମ୍ଭାବନା ତାଙ୍କୁ କଥା ଦବୁ, ଆମେ ଠିକ ଇଏରେ କରିପାରିବୁ, କାମ କରିପାରିବୁ। ଏବେ ଆପଣ କଣ ଚିନ୍ତା କରୁଛନ୍ତି? ଆମ ଦୁଃଖ ସୁଖରେ ତାଙ୍କର ଆମେ ଭାଗି ହେବୁ। ଏବେ କିଭଳି ପ୍ରାର୍ଥୀ ଆପଣ ଚିନ୍ତା କରୁଛନ୍ତି? ଆମ ପ୍ରାର୍ଥୀ ତ ଆମ ପାଖରେ ଅଛନ୍ତି, ଆମର ଭଲ ପ୍ରାର୍ଥୀ, ସେ ଆମେ ଦେଖିକି ଠିଆ କରିଛୁ ତାଙ୍କୁ। କଣ ଆଶା ରଖିଛନ୍ତି ତାଙ୍କୁ? ଆମର ସେ ଆମ ଆଶା ସବୁ ଶପଥ କରିକି ଆମର ପୂରଣ କରିବେ, ଆମର ସବୁ ସିଏ ଦୁଃଖ ସୁଖରେ ସିଏ ଆମର ଠିଆ ହେବେ, ଆମେ ତାଙ୍କୁ ସେଥି ସକାଶେ ଆମେ ଇଏ କରିଛୁ। ସରକାରଙ୍କର ଯୋଉ ଯୋଜନା ସବୁ ଆପଣଙ୍କ ପାଖରେ ଏପର୍ଯ୍ୟନ୍ତ ପହଞ୍ଚି, ଆମେ କିଛି ପାଇନୁ, ଆମେ ଘରେ ଖଣ୍ଡେ ଖାଲି ପାଇଛୁ, ଆଉ କିଛି ଚାଉଳ ଫାଳ ଆମେ କିଛି ପାଇନୁ।
ସୁବିଧା ପାଇନି, ଖାଲି ଭାତିଆଟେ କରିଦେଇଛନ୍ତି, ତା ପାଇଁ ଭାତିଆ କରିନାହାନ୍ତି, ଆମର ଇଏ କରିଛନ୍ତି ସୁବାସ ବାବୁ କରିଦେଇଛନ୍ତି, ଆମର ସେ ବି କରିଦେଇନାହାନ୍ତି ଆମର। ଶୁଣୁଥିଲେ ମା ଆମ ସହିତ ଆଲୋଚନା କରୁଥିଲେ, ଆମେ ଯୋଉ ଅଞ୍ଚଳରେ ଅଛୁ, ଇଏ ହଉଛି ବାଙ୍କି ଏମଏସି ଅଞ୍ଚଳର ଏକ ନମ୍ବର ୱାର୍ଡ। ଯୋଉ ଏକ ନମ୍ବର ୱାର୍ଡରୁ ଦିନେ ଏଠି ଯିଏ ୱାର୍ଡ ମେମ୍ବର ଭାବରେ ବିଜୟ ଲାଭ କରିଥିଲେ ସିଏ ବାଙ୍କି ଏନଏସିର ଅଧ୍ୟକ୍ଷ ହେଇଥିଲେ, ତଥାପି ଏବେ ବି ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ଏଇ ୱାର୍ଡରେ ଏବେ ବି ସମସ୍ୟା ଘେରରେ ଲାଗି ରହିଛି। ତେବେ ଯଦି କହିବା ଯାହା ମା କହୁଥିଲେ ପାଣିର ସମସ୍ୟା, ଆବାସ ଯୋଜନାର ସମସ୍ୟା, ଭତ୍ତା କଥା କୁହନ୍ତୁ, ଯାହା କହୁଥିଲେ ତାଙ୍କ ଝିଅ ଭିନ୍ନକ୍ଷମ ସେ ମଧ୍ୟ ଏପର୍ଯ୍ୟନ୍ତ ଭତ୍ତାରୁ ଅବହେଳିତ ହେଇକି ଅଛନ୍ତି। ତେବେ ଯଦି ଆମେ ଏବେ ସୁଦ୍ଧା ସରକାରଙ୍କର ଯୋଜନା ଏଠି ଗୋଟେ ପ୍ରକାର ନିହାତି ଭାବରେ ଠକ୍ ହେଇଯାଇଛି, ଲୋକଙ୍କ ପାଖରେ ପହଞ୍ଚିନି। ମା କଣ କହିବେ, ଆପଣଙ୍କ ବୟସ ପ୍ରାୟ 60-70 ହବଣି। ଆମେ ଗୋଟେ ପରିବାର ଆସିଛେ 17-18 ବର୍ଷ ବେଶୀ ହବ, ଆମଠୁ ସିଏ ନେଲା କଣଟେ ପରିବାକୁ ନେଲା, କହିଲା ଏଇଟା ହଁ କହିଲା ଏଇଟା ସରକାର ନଉଛି, ଏଇଟା ପାର୍କ ହବ। ଜାଗା ଆମର ଆପଣଙ୍କ ଜାଗା ହଁ ସିଏ କହିଲା ଏଇଟା ସରକାର ନେଇଯିବ, ଏଇଟା ପାର୍କ ହବ। ମୁଁ କହିଲି ଏଇଟା ଯଦି ପାର୍କ ହବ ଗଛ ବୃଛ ଆଣିବ ହେପଟଟା ନା, ଏଇଟା ହେଇସାରିଲେ ହେପଟ ହବ, କିଛି କିଛି ପଇସା ଘିତି ଆଣିଲା ସିଏ 20 ଲକ୍ଷ ଟଙ୍କା ଖାଇଛି ଆମକୁ, ଏଇ ସଞ୍ଜୟ ସେଇ ଖାଇଛି ଆଉ କିଏ ଖାଇବ, ହଁ ଜାଗା କଥା କଣ କରିବେ ବର୍ତ୍ତମାନ ନିର୍ବାଚନ ଆସିଲାଣି, ଏବେ ଗଛ ବୃଛ କେତେ ଥିଲା, ବାଉଁଶ ବୁଦା ସବୁ କରାକ ନଗେଇଥିଲୁ ଅତଡା ଖାଇବ ବୋଲି, ଆମେ ବାଉଁଶ ତ ଶୁଣୁଥିଲେ ଯାହା ମା ମାନେ ଆଲୋଚନା କରୁଥିଲେ, ଏଇ ୱାର୍ଡର ଯୋଉ ମା ମାନେ ଅଛନ୍ତି ନିଜ ନିଜର ସମସ୍ୟା ଜଣାଉଥିଲେ, ପୁଣି ଆସିକି ନିର୍ବାଚନ ପହଞ୍ଚିଛି। ଯେଉଁ ସମସ୍ୟା କଥା ଆଲୋଚନା କରୁଥିଲେ, ଯିଏ ଏଇ ସମସ୍ୟାର ଦୂର କରିବ, ଯେଉଁ ପ୍ରାର୍ଥୀ କି ସେ ବର୍ତ୍ତମାନ ପ୍ରାର୍ଥୀ ପାଖରେ ପାଇଛନ୍ତି, ଯାହାଙ୍କୁ ସେ ଏବେ ନୂଆ କରି ପ୍ରାର୍ଥୀ ଚୟନ କରିଛନ୍ତି, ସେ ସମସ୍ୟାର ଦୂର କରିବେ ବୋଲି ଗୋଟେ ପ୍ରକାର ପ୍ରତିକ୍ରିୟା ରଖୁଥିଲେ, ତାଙ୍କ ଉପରେ ଭରସା ମଧ୍ୟ ରଖୁଥିଲେ। ତେବେ ଦେଖିବାକୁ ବାକି ରହିଲା ବାଙ୍କି ଏନ୍ଏସିରେ ଏ ନିର୍ବାଚନ ପରେ ପ୍ରାର୍ଥୀ କେତେ ଦୂର ଲୋକଙ୍କର ସମସ୍ୟା ଦୂର କରୁଛି। ଏନ୍ଏସି ଅଞ୍ଚଳରୁ କାଳୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।